ଚାଷୀଙ୍କ ମୁଣ୍ଡରେ ଚକଡ଼ା ଟେନସନ୍। ହଜାର ହଜାର ହେକ୍ଟର ଜମିରେ ଉଜୁଡ଼ି ଯାଉଛି ଧାନ ଚାଷ। କାମ ଦେଉନି କୀଟନାଶକ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ହାତ ବାନ୍ଧି ବସିଛି କୃଷି ବିଭାଗ। ସରକାରଙ୍କ ସ୍ଥାଣୁତା ନେଇ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ଆଖି ଆଗରେ ଉଜୁଡ଼ି ଯାଉଛି ବର୍ଷକ ଯାକର ପରିଶ୍ରମ। ଧାନ ବିଲରେ ଆତଙ୍କ ଖେଳାଇଛନ୍ତି ଚକଡ଼ା ପୋକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଟିଆଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁର ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଉଜୁଡ଼ି ଯାଉଛି ଶହ ଶହ ହେକ୍ଟର ଜମିରେ ଧାନ ଫସଲ। ଆଉ ଦିନ କେଇଟା ପରେ ଏସବୁ ଜମିରେ ଲହରି ଖେଳିଥାନ୍ତା ସୁନାର ଫସଲ। ବିକଳରେ ଚାଷୀ କୀଟନାଶକ ଛିଞ୍ଚି ଚାଲିଛନ୍ତି, କିନ୍ତୁ କିଛି ଲାଭ ନାହିଁ। ଖଡ଼ିଆଳ ବ୍ଲକର ନେହେନା, ତୁକୁଲା, କିରିକିଟା, ଖାସବାହାଳ ପଞ୍ଚାୟତ ସାଙ୍ଗକୁ ବୋଡେନ୍ ବ୍ଲକର ବିନପୁର, ଆମଗୁଡ଼ା, ବିରେଶକେଳା ଭଳି ବିଭିନ୍ନ ଗାଁରେ ଚକଡ଼ା ପୋକ ମାଡ଼ି ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ଉଜୁଡ଼ି ଯାଇଛି। ଭଲ ଅମଳର ଆଶା କରିଥିବା ଚାଷୀଙ୍କୁ ଏବେ ଘାରିଛି ଚିନ୍ତା। ପଶୁ ମାରତେ ମାରତେ ଚାର ଦିନର ଦିନେ ପାଞ୍ଚ ହଜାର ଟଙ୍କାର ଔଷଧ ଲଗାଲି, ଦେଖୁନ୍ ଦେଖୁନ୍ ସବୁ ଚରିଗଲା। ମୋର ନଅ ପରିବାରକେ ମାରିଦେଲା, ସବୁ ମରିଗଲା ଧାନ, ଆରୁ ଗୋଟେ ବି ବୁନ୍ଦ ନେଇ ଏନା ପଡ଼ିକରି ଲାଲ ହେଇଗଲା। ଆଜ୍ଞା, ଆମକୁ କିଛି ଗୋଟେ କ୍ଷତିପୂରଣ ମିଳିଲେ ମୋର ପରିବାରକେ ନମସ୍କାର କରୁଛେ ଚଲାବି। ଧାନ ଭଲ ହେଇଥିଲା ନା ଆଜ୍ଞା, କାଁ କରିବେ, ତିନି ଚାରି ଦିନ ଭିତରେ ତ ମେଡ଼ିସିନ ଔଷଧ ମାରତେ ମାରତେ ଶେଷ ହେଇଗଲା। ଆର୍ ସାହାଯ୍ୟ ମିଳିଲେ ଉପକୃତ ହେମୁ ବୋଲିକରି ଭାବୁଛୁ ଆଜ୍ଞା, କାଁଟା କରୁଛନ୍ ଯେ ସେ ସରକାର ମହାଶୟ ଜାଣିବେ। ଆରୁ ମୋର ଜମିନଟା ସବୁ ରୋଗ ଲାଗିଗଲା ଆଜ୍ଞା, ଯେ ଯେତେ ଔଷଧ ଦେଲୁ ବି ନେଇ କାମ ଦେଲା, ତିନି ଥର ମାରିଲି ଔଷଧ ବି ନେଇ କାମ ଦେବାର, ସବୁ ପହିଲେ ହେଇଗଲା ପତର ଧାନ ବାହାରୁଥିଲା। ଆରୁ ଏବେ ତ କିଛି କାମ ନେଇ ଦେନା, ଔଷଧ ଦେଲେ ବି ନେଇ କାମ ଦେ। ସରକାର ପାଖେ କିଛି କିଛି ସହଯୋଗ ମିଳିବା ବୋଲିକି ଦାବି କରମୁ। ଆରୁ କେନ୍ଦୁଝର ଜିଲ୍ଲାରେ ବି ସ୍ଥିତି ସମାନ। କିଛିଦିନ ହେଲା ଧାନ ଗଛରୁ କେଣ୍ଡା ବାହାରିବା ଆରମ୍ଭ ହୋଇଥିଲା। ସବୁଜିମା ପରିବେଶରେ ଧାନ କ୍ଷେତରେ ଫସଲ ଲହରି ମାରିବା ଆରମ୍ଭ କରିବା ବେଳକୁ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଚକଡ଼ା ପୋକ। ଗୋଟିଏ ଦୁଇଟି ସ୍ଥାନରୁ ଆରମ୍ଭ ହୋଇ ଏବେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ବହୁ ଗାଁରେ ହଜାର ହଜାର ହେକ୍ଟର ଜମିକୁ ମାଡ଼ିଗଲେଣି ଚକଡ଼ା ପୋକ। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଆର୍ଥିକ ଦୁଶ୍ଚିନ୍ତାରେ ଅସ୍ତବ୍ୟସ୍ତ। ଏ ବର୍ଷ ପୋକ ଦ୍ୱାରା ଆସିବା ଦ୍ୱାରା ବହୁତ ସବୁ ଧାନ ନଷ୍ଟ ହୋଇଗଲାଣି। ନଷ୍ଟ ହେବା ଦ୍ୱାରା ଆମେ କୌଣସି ସବୁ ନଷ୍ଟ ହୋଇଯାଉଛି, ଆଉ ବାଦ ଚଳିମୁ କେମିତି, ଆଉ ତା ବାଦ ଯାଇ ପଇସା ପତ୍ର ବର୍ତ୍ତମାନ ସର୍ଟ, ଆଉ ପଇସା ପତ୍ର ମିଳୁନି, କେଉଁଠୁ ଆଣିବୁ ପଇସା, ପୋକ ପୋକ ମାରିବା ପାଇଁ ଔଷଧ ବିଷ ଯିଏ ଯାହା କହୁଛନ୍ତି ଉଦ୍ଧାର ଧାର କରିକି ସେମିତି ପଇସା ପତ୍ର ଆଣିକି ବିଷ କିଣିକି ପକାଉଛୁ। ଧାନ ଚାଷ କରି ଆଜି କଷ୍ଟ ଭୋଗୁଛି ଚାଷୀଟିଏ, କେତେବେଳେ ମରୁଡ଼ି ଦାଉ ସାଜୁଛି ତ ଏବର୍ଷ ଦାଉ ସାଜିଛି ଚକଡ଼ା ପୋକ। ଚକଡ଼ା ପୋକ ହେବା ନେଇ କୃଷି ବିଭାଗ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଚାଷୀମାନେ, କୃଷି ବିଭାଗ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାରିଛି। ତେବେ ଦେଖିବାର ବିଷୟ କେବେ କୃଷି ବିଭାଗ ପକ୍ଷରୁ ଏହା ତଦନ୍ତ କରାଯାଇ କ୍ଷତି ସହିଥିବା ବା ଚକଡ଼ା ପୋକରେ କ୍ଷତି ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା। ଫସଲ ବଞ୍ଚାଇବାକୁ କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ, କେବଳ ଅଧିକ ଖର୍ଚ୍ଚାନ୍ତ ହେବା ହିଁ ସାର ହେଉଛି। ପୋକ କମିବାର ନାଁ ନେଉନାହିଁ। ବିଡ଼ମ୍ବନାର କଥା ହେଲା, କ୍ଷେତ୍ର ପରିଦର୍ଶନ ପାଇଁ ଏଯାଏଁ କୃଷି ବିଭାଗର ଅଧିକାରୀ କେହି ପହଞ୍ଚିନାହାନ୍ତି। ଘସିପୁରା ବ୍ଲକ କୃଷି ଅଧିକାରୀ କହୁଛନ୍ତି, ଚକଡ଼ା ନେଇ ଚାଷୀଙ୍କୁ ସଚେତନ କରାଯାଇଛି। ମୁଁ ଦେଢ଼ ଏକର ବିଲ ଚାଷ କରିଛି, ଚାଷ କରି ଲୋକଙ୍କୁ ଆଣିକି ମୁଁ ଚାଷବାସ କରିଥିଲି, କରିବା ଭିତରେ ଇଏ ଚକଡ଼ା ପୋକ ଲାଗିଲେ କୃଷି ଲୋନ୍ ଫୋନ ଆଣିଥିଲୁ, ସୁଶା ଲୋନ୍ ଆଣିଥିଲୁ, ଏ ବର୍ଷ ଆମ ଜୀବନକୁ ମାରିଦେଲା ଆଜ୍ଞା, ସେ ପୋକ ମାରିଦେଲା। ମୁଁ କେମିତି ଚଳିବୁ, ଛୁଆ ପିଲା କେମିତି ପୋଷିମୁ, ଋଣ ଫୋଣ କରିଥିଲୁ ସେମିତି କେତେ ସୁଝିମୁ, ଲୋକଙ୍କୁ ଧାର ଦ୍ୱାରା କରିଦେବୁ କେମିତି ସୁଝିମୁ, କ'ଣ କ'ଣ ଟିକେ ସାହାଯ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ କରନ୍ତେ ଆମକୁ ଟିକେ ସୁବିଧା ହୁଅନ୍ତା ଆଜ୍ଞା। ହ୍ୟୁମିଡ଼ିଟି ଅଧିକ ହେଲେ ଏଇ ପୋକର ପ୍ରାଦୁର୍ଭାବ ବଢ଼ିଯାଏ, ଆଉ ଯେଉଁଟାକି ଏବେ ଆମର ବାୟୁମଣ୍ଡଳ ତାକୁ ସୁହା ହେଉଛି, ସେଥିପାଇଁ ପୋକ ବହୁତ ମାତ୍ରାରେ ବଢ଼ିଯାଉଛନ୍ତି। ଆଉ ଏହା ପାଇଁ ଆମେ କିଛି ଚାଷୀମାନଙ୍କୁ ଆୱାର କରୁଛୁ, ଆମର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଯାହା ଯେଉଁମାନଙ୍କ ମାଧ୍ୟମରେ କିମ୍ବା ଲିଫ୍ଲେଟ୍ ଦେଇକି ବି ଆମେ ଚାଷୀମାନଙ୍କୁ ଆୱାର କରୁଛୁ କି ତାଙ୍କର ବିଭିନ୍ନ ପଦକ୍ଷେପ ନେବେ, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା। ଚକଡ଼ା ପୋକ କିଛି ନୂଆ କଥା ନୁହେଁ, ପ୍ରତିବର୍ଷ ରାଜ୍ୟରେ ହଜାର ହଜାର ଚାଷୀ ଏଥିଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ଆବଶ୍ୟକ ପଦକ୍ଷେପ ନେବାରେ ଖାମଖିଆଲ ସରକାର। କୃଷି ବିଭାଗ ପକ୍ଷରୁ ଠିକ୍ ସମୟରେ ଚାଷୀଙ୍କୁ ସଚେତନ କରିବା, ପରାମର୍ଶ ଦେବା ସହ କୀଟନାଶକ ଯୋଗାଇ ଦିଆଯାଉନାହିଁ, ଫଳରେ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ସହ କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।